ନମସ୍କାର ମୁଁ ହେମନ୍ତ ଦାସ ଆଜି ଆପଣଙ୍କୁ ଭେଟି ଦେଉଛି ମୋର କବିତା ଜୀବନର ସଂଜ୍ଞା ଆଜି ଲେଖିବାକୁ ବହୁତ ଇଚ୍ଛା ହେଲେ ଶବ୍ଦ ନାହିଁ ଯାହା ଆସୁଛି ଲେଖି ଚାଲିଛି ମନରେ ଅନେକ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି ଜୀବନ କ'ଣ ପାଣି ଫୋଟକା ଯାହା କ୍ଷଣ କରେ ଫାଟିଯିବ ନା ଜୀବନ ଏତେ ବି କ୍ଷଣସ୍ଥାୟୀ ନୁହଁ ଯାହା ପାଣି ଫୋଟକା ପରି ଫାଟିଯିବ ତେଣୁ ତ କେହି କେହି ଜୀବନକୁ କହନ୍ତି ଜୀବନ ଏକ ମାଟିପିଣ୍ଡଳ ଗଢ଼ିବାକୁ ଅନେକ ସମୟ ହେଲେ କ୍ଷଣ କରି ଭାଙ୍ଗିଯାଏ ତେଣୁ ମନରେ ପୁଣି ଏକ ପ୍ରଶ୍ନ ମାଟି କଣ୍ଢେଇ ତ ପୋଡ଼ିକି ତିଆରି ହୁଏ ଯେହେତୁ ପୋଡ଼ିକି ତିଆରି ହେଉଛି ତାହେଲେ ଜୀବନଟା କ'ଣ ଏକ ପ୍ରଦୀପ ଜୀବନଟା କ'ଣ ପ୍ରଦୀପ ଯଦି ଜୀବନରେ ପ୍ରଦୀପ ହେଲା ତାହେଲେ ଘିଅଟା ସୁଖ ଦୁଃଖ ଯାହା ଅପ୍ରୀତିକର କଥାରେ କମିଯାଏ ତ କେହି ମିଠା କଥା କହି ବଢ଼େଇ ଦିଏ ଆକସ୍ମିକ ପବନ ବୋଧେ ହେଉଛି ଦୁର୍ଘଟଣା ଯାହା ଆସି ଦୀପଟିକୁ ଲିଭେଇ ଦିଏ ଏହା ବୋଧେ ସଠିକ୍ ସଂଜ୍ଞା ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଧନ୍ୟବାଦ